ଇଡି ଫାଶରେ ନାଗ ଦମ୍ପତି, ଅର୍ଚ୍ଚନା ଓ ଜଗବନ୍ଧୁକୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କମିଶନରେଟ୍ ପୋଲିସ ପରେ ଏଣ୍ଟ୍ରି ମାରିବ ଇଡି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆର୍ଥିକ କାରବାରର କରିବ ଖୋଳତାଡ଼। ରାଜ୍ୟରେ ହନିଟ୍ରାପ୍ ମାମଲାରେ ଚାଞ୍ଚଲ୍ୟ ଖେଳାଇଦେଇଥିବା ଘଟଣାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଭୁବନେଶ୍ୱର ଡିସିପିଙ୍କୁ ଅର୍ଚ୍ଚନାଙ୍କ ବିରୋଧରେ ହୋଇଥିବା ଏଫ୍ଆଇଆର୍ କପି ଇଡି ମାଗିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେବ। ସ୍ୱାମୀ ସ୍ତ୍ରୀଙ୍କ ଆର୍ଥିକ କାରବାରର ହେବ ଛାନ୍ଭିନ୍। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ନେତା ମନ୍ତ୍ରୀ ଓ ବଡ଼ବଡ଼ିଆଙ୍କ ଠାରୁ ଟଙ୍କା ଆସିଛି କି, କିଏ ଓ କାହିଁକି ଟଙ୍କା ଦେଇଛି, ସେସବୁର ଖୋଳତାଡ଼ କରିବ ଇଡି। ଉଭୟ ସ୍ୱାମୀ ଓ ସ୍ତ୍ରୀ ଏବେ ହନିଟ୍ରାପ୍ ଓ ବ୍ଲାକ୍ମେଲିଂ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଅଛନ୍ତି। ଗତ 7 ତାରିଖରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ପୋଲିସ। ଏହାର 15 ଦିନ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିଥିଲା। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁଙ୍କୁ ଉଠାଇ ଆଣିଥିଲା କମିଶନରେଟ୍ ପୋଲିସ। ଗତ 21 ତାରିଖରେ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ ହୋଇ ଝାରପଡ଼ା ଜେଲ୍ ଯିବା ପରେ ଡିସିପି ପ୍ରତୀକ ସିଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ ଅର୍ଚ୍ଚନାର ଅପରାଧିକ ଷଡ଼ଯନ୍ତ୍ରରେ ଜଗବନ୍ଧୁ ସାମିଲ ଥିଲା। ଫଟୋ ଭିଡ଼ିଓ ଭାଇରାଲ ସହ ବ୍ଲାକ୍ମେଲ୍ର ଜଗବନ୍ଧୁର ସମ୍ପର୍କ ରହିଛି। 4 ମୋବାଇଲ ଫୋନ୍, ଲ୍ୟାପ୍ଟପ୍ ଓ ଡାଏରୀ ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସେପରି ପୀଡ଼ିତାଙ୍କର ସେ 64 ଧାରାରେ ବୟାନ ରେକର୍ଡ ହୋଇଛି। ଏହି ଘଟଣାକୁ ଖଣ୍ଡଗିରି ଥାନା ଅଧିକାରୀ ତଦନ୍ତ କରୁଛନ୍ତି। ଅର୍ଚ୍ଚନାଙ୍କ ବିରୋଧରେ ନୟାପଲ୍ଲୀ ଥାନାରେ ଥିବା ପ୍ରଯୋଜକଙ୍କ ଅଭିଯୋଗର ରିମାଣ୍ଡ ଟ୍ୟାଗ୍ ପାଇଁ କୋର୍ଟରେ ପ୍ରୋସେସ୍ କରାଯାଉଛି। ଏ ଦିଗରେ ଅଧିକ ତଦନ୍ତ କରାଯାଉଛି, ତେଣୁ ଆଶା କରାଯାଉଛି ଯେ ଏହି ମାମଲାରେ ବଡ଼ ଗୁମର ଖୋଲିପାରେ ଏବଂ ଯଦି ଇଡି ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଘଟଣାର ଖୋଳତାଡ଼ କରେ ତେବେ ଆର୍ଥିକ କାରବାର ସମ୍ପର୍କରେ ଆହୁରି ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।